ବେଲଗୁଣ୍ଠାରେ ପାଳିତ ହେଲା ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଉତ୍ସବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଓ ଆଖପାଖ ଅଞ୍ଚଳରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ବେଲଗୁଣ୍ଠା ସହର ଉପକଣ୍ଠରେ ଥିବା ସାଇ ITI ଓ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ବିଶ୍ୱକର୍ମା ପୂଜା ଉତ୍ସବ ଧୁମଧାମରେ ପାଳିତ ହୋଇଥିବା ବେଳେ ସହରର ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ୱେଲ୍ଡିଂ ୱାର୍କସପ୍ ସମେତ ବିଭିନ୍ନ ଗ୍ୟାରେଜରେ ଏହି ଉତ୍ସବ ମଧ୍ୟ ପାଳିତ ହୋଇଯାଇଛି। ସାଇ ITI ଠାରେ ଆଲୋକ ସଜ୍ଜା ବେଶ ଆକର୍ଷଣୀୟ ହୋଇଛି। ସନ୍ଧ୍ୟାରେ ବହୁ ଭକ୍ତ ପୂଜା ମଣ୍ଡପ ନିକଟରେ ଦେବଶିଳ୍ପୀଙ୍କ ଦର୍ଶନ ପାଇଁ ଆସି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ବ୍ଲକର ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବିଶ୍ୱକର୍ମା ପୂଜା ଉତ୍ସବ କରାଯାଇଥିବା ସୂଚନା ମିଳିଛି।